Welcome students. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବିଷୟ ପଢ଼ିବା ଏବଂ ଆମର ପ୍ରସଙ୍ଗ ହେଲା ସମ୍ବଳ। ପ୍ରଥମେ ଆମେ ସମ୍ବଳ କାହାକୁ କୁହାଯାଏ ସେହି ବିଷୟରେ ଜାଣିବା। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ। ଯେପରିକି ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ସ୍କୁଲକୁ ଯିବା ପାଇଁ ତୁମେମାନେ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳର ଅନ୍ତର୍ଭୁକ୍ତ। ତେଣୁ ସମ୍ବଳର ଉଦାହରଣ ଗୁଡ଼ିକ ହେଲା ଜଳ, ସାଇକେଲ, ପନିପରିବା, ପାନିଆ, ଲୁଗାପଟା, ବହି ଖାତା, ବାସନକୁସନ, ମାଆର ମମତା, ପବନ, ଗଛ, ମାଟି ଇତ୍ୟାଦି। ଏବେ ଆମେ ଦେଖିବା ସମ୍ବଳର ପ୍ରକାରଭେଦ। ସମ୍ବଳକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। 1ରେ ପ୍ରାକୃତିକ ସମ୍ବଳ, 2ରେ ମାନବକୃତ ସମ୍ବଳ ଏବଂ 3ରେ ମାନବ ସମ୍ବଳ। ତାପରେ ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଦୃଷ୍ଟିକୋଣରୁ ଶ୍ରେଣୀ ବିଭାଗ କରାଯାଇଛି। ଯେପରିକି ପ୍ରଥମେ ବିକାଶ ଓ ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ଦୁଇ ପ୍ରକାରର, ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ସେହିପରି ଉତ୍ପତ୍ତି ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ଦୁଇ ପ୍ରକାରର, ଅଜୈବ ସମ୍ବଳ ଓ ଜୈବ ସମ୍ବଳ। ଗଚ୍ଛିତ ପରିମାଣ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ଦୁଇ ପ୍ରକାରର, ଯଥା ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ସେହିପରି ବଣ୍ଟନ ଦୃଷ୍ଟିକୋଣରୁ ପ୍ରାକୃତିକ ସମ୍ବଳ ଦୁଇ ପ୍ରକାରର, ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ବର୍ତ୍ତମାନ ଆମେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ଓ ତା'ର ଉଦାହରଣ ବିଷୟରେ ଜାଣିବା। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେପରିକି ଦେଖିପାରୁଥିବ ସମସ୍ତେ ଯେ ଜଳ ଏକ ପ୍ରାକୃତିକ ସମ୍ବଳ। ସେହିପରି ପର୍ବତ ଓ ପାହାଡ଼ ମଧ୍ୟ ଏକ ପ୍ରାକୃତିକ ସମ୍ପଦ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ସୂର୍ଯ୍ୟ ହେଉଛି ଏକ ପ୍ରାକୃତିକ ସମ୍ବଳ। ମୃତ୍ତିକା ଏକ ପ୍ରାକୃତିକ ସମ୍ବଳ। ତାପରେ ଜଙ୍ଗଲରେ ଥିବା ଗଛଲତା ସେଗୁଡ଼ିକ ସବୁ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ। ପବନ ଏକ ପ୍ରାକୃତିକ ସମ୍ବଳ ଏବଂ ଆମ ଦେଶରେ ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ପବନରୁ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ତାପରେ ଆମର ପରିବେଶରେ ରହୁଥିବା ପଶୁପକ୍ଷୀ ଏବଂ ସମସ୍ତ ଜୀବଜନ୍ତୁ ମଧ୍ୟ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ। ଏବଂ ଆମେ ଖଣିରୁ ଖଣିଜ ପଦାର୍ଥ ଉତ୍ତୋଳନ କରୁଛେ, ସେ ମଧ୍ୟ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ।